ତିନିଟା ପୁଅ ଯଦି ଜନ୍ମ ହେଇନଥାନ୍ତେ ଆଜି ଓଡ଼ିଆ ଭାଷା ନଥାନ୍ତା କି ଓଡ଼ିଆ ଜାତି ନଥାନ୍ତା। ଆମେ ବର୍ତ୍ତମାନ ସମସ୍ତେ ମେଦିନୀପୁରିଆଙ୍କ ଭଳିଆ ଭାଷା କହୁଥାନ୍ତେ। ଯେତେବେଳେ ବଙ୍ଗାଳୀ ମାନେ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ବାଲେଶ୍ୱର ଜିଲ୍ଲାର ତିନିଟା ପୁଅ ଜନ୍ମ ହେଇଥିଲେ ଅଣ୍ଟା ଭିଡ଼ିକି ଛିଡ଼ା ହେଲେ। ସେ ତିନିଟା ପୁଅ କିଏ? ସରବତ କେଦାରପୁର ମାଟିର ଜନ୍ମ ନେଇଥିଲେ ସାହିତ୍ୟର ମାଇଲି ଖମ୍ବ କବିବର ରାଧାନାଥ ରାୟ ବାହାଦୁର। ବାଲେଶ୍ୱରରେ ଜନ୍ମ ନେଇଥିଲେ ପୁଅ ବ୍ୟାସ କବି ଫକୀର ମୋହନ ସେନାପତି। ଜଳେଶ୍ୱର ମାଟିର ଜନ୍ମ ନେଇଥିଲା ଜଣେ ପୁଅ ଭକ୍ତ କବି ଦୀନକୃଷ୍ଣ ଦାସ। এই তিনিটা পুଅଙ୍କ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିଛି, ଓଡ଼ିଆ ଜାତି ବଞ୍ଚିଛି। ଆଜି ଆମର ଓଡ଼ିଶା ସରକାର ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଜି ସବୁ ସ୍କୁଲ କଲେଜ ମାନଙ୍କରେ ବିଭିନ୍ନ ଗ୍ରାମ ଗଣ୍ଡାରେ ଇତ୍ୟାଦି ଇତ୍ୟାଦି ସବୁ ଅର୍ଥ ବ୍ୟୟ କରି ପ୍ରୟାସ କରାଯାଉଛି। ଠିକ ଆମ ଓଡ଼ିଆ ଭାଷା ସିନା ବଞ୍ଚିଛି ବୋଲିକି ସରକାର କରୁଛନ୍ତି, କିନ୍ତୁ ଓଡ଼ିଆ ଭାଷା ନଥାନ୍ତା ଏ ସଜ୍ଜନ ଗୁଡ଼ିକୁ ବିଚାର କରୁ। ତେଣୁ କବିବର ରାଧାନାଥ କେଦାରପୁର ମାଟିରେ ଜନ୍ମ ହୋଇଥିଲେ ଦି ଧାଡ଼ି ଦେଖିଲେ କହିଲେ ବାପା ଆଉ ବେଳ ନାହିଁ, ବେଳ ଥାଉ ଥାଉ ଅରଜି ଧର୍ମ সেই প্রভুঙ্ক পাদরে চিত্তটাকু মনটাকু নিবেশ করি, প্রভুঙ্ক নামানন্দকু এ তুণ্ডরে পান করি, প্রভুঙ্কর দিব্য রূপ মাধুরীকে টিকিয়ে চর্ম নেত্রে দর্শন করি ঘোর কলিরুবারে মুক্তি হয়ে যাও ধার। খালি বেদরু ଦି ଧାଡ଼ି ଶ୍ଳୋକ ପଢିବ। ବେଦ ଚିନ୍ତାୟ ବେଦ କହୁଛି ଚିନ୍ତାୟ ଚିର ମୁରାରୀ ଚରଣ। ସର୍ବାଦୁ ଭଗବାନ ପାଦକୁ ଟିକେ ଚିନ୍ତା କର, ଧ୍ୟାନ ଆଉ ଏ ତୁଣ୍ଡରେ ପ୍ରଭୁଙ୍କ ନାମାମୃତକୁ ପାନ କର, ଆଉ ଏ ଚର୍ମ ନେତ୍ରରେ ଟିକେ ପ୍ରଭୁଙ୍କ ଦିବ୍ୟ ରୂପ ମାଧୁରୀକୁ ଦର୍ଶନ କର। ଆଉ ତୋର ମୁକ୍ତି ଉଦ୍ଧାର ପାଇଁ ତୋତେ ଚିନ୍ତା କରିବାକୁ ପଡିବ। ଆଉ ଗୋଟେ କଥା କହିବି, ଭଗବାନଙ୍କର ତିନିଟା ରୂପକୁ ଯିଏ ଦେଖିଛି ସେ ଆଉ ଗଲା ପରେ ଜନ୍ମ ହବ। କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଶଙ୍କରାଚାର୍ଯ୍ୟ କଣ କହିଲେ? କହିଲେ ଯାବତ ଜନ୍ମ ତାବତ ମରଣ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ମଣିଷ ଜନ୍ମ ହବ ମରିବ, ପୁଣି ଜନ୍ମ ହବ ପୁଣି ମରିବ। ଯାବତ ଜନ୍ମ ତାବତ ମରଣ, ପୁନରପି ଜନ୍ମ ଜଠରେ। ଶ୍ରୀମଦ ଭଗବତ ଗୀତା ସେଇ କଥା କହିଲା, ଜାତସ୍ୟ ଧ୍ରୁବ ମୃତ୍ୟୁ। ଗୀତା ବ୍ୟାସ କହିଲେ ଜଗତର ସବୁ ମିଛ, ବାପ ମିଛ, ମା ମିଛ, ସ୍ତ୍ରୀ ମିଛ, ପୁଅ ମିଛ, ସ୍ତ୍ରୀ ଝିଅ ମିଛ, ମୋ ଘର ଗାଡ଼ି ବାଡ଼ି ପଦ ପଦବୀ ଟଙ୍କା ଧନ ଐଶ୍ୱର୍ଯ୍ୟ ସବୁ ମିଛ। କେବଳ ଦିଟା ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁଟା ସତ୍ୟ। ଜନ୍ମିତେ ହେଲେ ମରିତେ হবে, ଜାତସ୍ୟ ଧ୍ରୁବ ମୃତ୍ୟୁ। ତାକୁ ଆପଣଙ୍କ ରାଧାନାଥ ଆପଣଙ୍କ ବ୍ଲକର ପୁଅ କହିଲେ ଜନ୍ମିଚିର କାଳ କେହୁ ବଞ୍ଚି ଜନ୍ମ ହୋଇକି ସାରାଦିନ
ପାଇଁ ବଞ୍ଚିଲାଣି କି ଯାପସ୍ୟ ଧ୍ରୁବ ମୃତ୍ୟୁ କିନ୍ତୁ ପାଠ କହୁଛି ଯିଏ ଭଗବାନଙ୍କର ତିନିଟା ରୂପକୁ ଚର୍ମ ନେତ୍ରରେ ଦେଖିଛି ସେ ମଲା ପରେ ଆଉ ଜନ୍ମ ହବନି ସେ ପ୍ରଭୁଙ୍କ ପାଖକୁ ପଳେଇବ ବ୍ରହ୍ମ ପଦରେ ସେ ଲୀନ ହେଇଯିବ ଆଜ୍ଞା କୋଉମାନେ ବ୍ରହ୍ମ ପଦରେ ଲୀନ ହଉ କଣ ଆମେ ଏଠି ଯେତେ ଅଛନ୍ତି ସମସ୍ତେ ମଲେ ବ୍ରହ୍ମ ପଦରେ ଲୀନ ହବା କେହି ଜନ୍ମ ହବା ଗୋଟେ ପାଠ ସୂତ୍ର ହଉଛି ଆମେ ଯେତେବେଳେ ମାତୃଗର୍ଭରେ ଥିଲେ ଆମ ଦେହକୁ ଜୀବନ ଆସିଲା ଆମେ ଜନ୍ମ ହେଲା ତାହେଲେ ମା ଗର୍ଭରେ ଆମେ ଥିଲାବେଳେ ଆମ ଦେହକୁ ଜୀବନ କୋଉ ବାଟ ଆସେ ମା ତୁମ ଗର୍ଭରେ ଯେତେବେଳେ ଛୋଟ ପିଲାଟା ଥାଏ ସେ ଜୀବନ ପାଇଲା ପରେ ଜନ୍ମ ହବ ସେ ପେଟର ପିଲାଟା ଥିଲାବେଳେ ତା ଦେହକୁ ଜୀବନ କୋଉ ବାଟ ଆସେ ଆଉ ତୁମେ ସବୁ ମା ହେଇଛ ପିଲା ଜନ୍ମ କରିଛ ଆମକୁ ସବୁ ତିଆରି କରିଛ ଜାଣିଲ ମୋ ଝିଅଟାର ଗୋଟେ ପୁଅ ହେଇଛି ତାର 21 ପହର ମୁଲାରେ ପେଟରେ ଯୋଉ ଛୁଆଟା ଥିଲା ତା ଭିତରକୁ ଜୀବନ କୋଉ ବାଟ ଆସିଲା ଏଇଟା ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଳ କେବଳ ମୋର ବେଶୀ ତାଳ ଭିତରେ କାରବାର माँ मैंने कहते जोड़ टिपी बोलती फुटी तेल सीना आपण मैंने मारुते छुआ जन्म होते मुझे डाक्तर को पचारि टिके कौन तेल ता देह स्पर्श कर ठीक ठीक कहले सोरिष तेल मारिबनी जदि पारिबा दी थर नडिया तेल मारिबा ताकू मालिश करिबा ठंडा रहइबो ठंडा तेणु जो बाटे जीव जाए से बाटे जीवन देह तेणु दुखु दुखु जाकि जीवन देह को आसीला माँ घर में थिला पुणी से दुखु दुखु जाकि जीवन जीव आम समस्त मरवा किंतु आउ कथा कही जदि दुखु दुखु जाकि जीवन जाए आमर दुखु दुखु जाकि जीवन जाए आउ थे जन्म हवा कर्मफल अनुजाई मनीष हो पारती छेली हो पारती कुकुर हो पारती जहाँ आम कर्मफल अनुजाई जदि दुखु दुखु देकी मोर जीवन जाए मरे ताले मते आउ थे जन्म हवा पड़ो किंतु आउ बाटे जीवन जाए जदि से बात देकी जीवन जीव आ मते जन्म होते पड़ो ब्रह्म पदरे प्रभु पादरे वैकुंठ स्थान पाइबे एटा शिशु दुख आउ किसी लोक से ज्ञानी लोक धार्मिक लोक साधना स्तर लोक से गले दुष्खलित हुए किसी लोक मला बेला समस्त किसी लोक मरला बेले पुरुषर बिंदुस्खलित हम बीर्यस्खलित हुए आ नारी मानकर रजस्खलित हुए मरिया समय आर जन्म पुनर जन्म ये तत्व पिंड तत्व किंतु एठी पाठ कौची भगवान तीनटा लोक जी देख से मना कर जन्म हम भगवान को से तीनटा रूप कौन गोटे सर्प पड़ी पड़ी
विद्यते डोळ्याचं डोळे बोलून ए छुआ डोळे पौर्णिमा